ଅପା ସକାଳୁ ରାତି ପାଇଲାଣି ନା ତୁମେ ଏରା କ'ଣ ଆଇଁଷ ମାଇଁଷ କରିକି ଗନ୍ଧ ଦେଲଣି। ଶୁଣୁ କାଲି ଗୁରୁବାର ପିଠା ପିଠା ଖାଇକିନା ଦିନ ମାନେ ରହିଥିଲୁ ଟିକେ ଭଲ ଲାଗୁନି। ମୁଁ ପଖାଳ ଖାଏନି। ମୋ ଯା ଆଜି ଦେଖିନି ସକାଳୁ ଟିକେ ପଖାଳ ଖାଇଲେନି। ତାପରେ ଯେଉଁ ବିଲ ଶୁଖୁଆ ନୁହେଁ କି ଯେଉଁ ବିଲ ଶୁଖୁଆ କରାଣ୍ଡି ସେ ଥିଲା ତାପରେ ଲଙ୍କା ରସୁଣ ଦଳି ଦେଇକି ଟିକେ ଲେମ୍ବୁ ଚିପୁଡ଼ି ଦେବା ସେ ମଡ଼େଇକି ଖାଇବା ପାଇଁ ଭଲ ଟେଷ୍ଟ ଲାଗିବ। ଇଏ ହେଲା ଲୁଣି ଶୁଖୁଆ। ସୁଜନା ଶାଗ ଭାଜିଦେଲି ଆଉ ଯେଉଁ ଭେଣ୍ଡି ପୋଡ଼ାକୁ ଯେଉଁ ଆମ୍ବୁଲ ଝୋଳ ସେ ଯେଉଁ ମଜା। ଆଉ ଯେଉଁ ପଖାଳ ଦେଖୁନ କେତେ ବଡ଼ କଂସାରେ ପଖାଳ ମୁଁ ଧରିଛି ପୁରା କଂସେ ମୋ ଯା ଧରିଛି କଂସେ ମୋ ଯାକୁ ଟିକେ ଦେଖେଇଦେ। ମୋ ଯା ଆଜି ପୁରା ଶୁଖୁଆରେ ସେ ଆଜି ଉଡ଼ିବ। ଆଜି କରାଣ୍ଡି ଶୁଖୁଆକୁ ଲୁଣି ଶୁଖୁଆ ତାର ପୁରା ଉଡ଼ିବ। ଆଉ ତାର ସେଇ ଭେଣ୍ଡି ଝୋଳ ସେ ଶାଗଟା କିଛି ଦରକାର ନାହିଁ। ସେ ଶୁଖୁଆରେ ତାର ମଜା ନେବ। ମୁଁ ତା ସାଙ୍ଗରେ ଟିକେ ଜୋଟ ହେଇଯାଉଛି ଆଉ। ମୁଁ ଟିକେ ଖାଏନି ପଖାଳ କିନ୍ତୁ ତା ସାଙ୍ଗରେ ଟିକେ ଆଜି ସାଙ୍ଗ ହେଇଯାଇଛି ତ। ଆମ ବୋହୂ ଥିଲେ ମୋତେ ପଚାରି ନଥାନ୍ତେ ସେ ଶାଶୁ ବୋଧିଆ ଖାଇଥାନ୍ତେ। ବୋହୂ ନାହିଁ ବୋଲି ମୋତେ ଆଜି ସେ ସାଙ୍ଗ କରିଛି ହେଲା ମୁଁ ତା ସାଙ୍ଗରେ ପଖାଳରେ ଉଡ଼ିବି ଆଉ।